ସ୍କୁଲର ଯଦି ଏରକା ଗଣିକି ଯଦି ଗଣିତ ଫଣିତ ଲେଖି ଦେଇଥାନ୍ତୁ ଆଜି ଆଉ ଏଠି ଏ କାମ କରତେ ହେଇନି। ତାପରେ ତୁ ମତେ କହିବୁ ତୁ ଯଦି ପଢି ଦେଇଥାନ୍ତୁ ତାହେଲେ ଆଜି ମୋବାଇଲ ନେଇକି ଏ ପାଖରେ ଦେଖିଦେଲା। କାହା ମିନି ଏଟା ଲାଇନ ବାଲା ଲାଇନ ବାଲା। ଏଇ ପାଖରେ ପଡିଛି ନା ସବୁ। ଏ ତପୁ ସେ ଯେ ସାପଟା ନାଗିଥିଲା ଅଛି ନା? କଙ୍କାଳ ଭାଇ ଦେଖିବା କିସଟା ଆଉ ଏଇଟା ବରକୁଳି ଗଛ ଗହିଆ କୁଳି ନଗା ନଗା। ସାପଟା ଖାଲି ଦେଖନ୍ତୁ କେତେ ବଡ଼। ଗୋଳିକି ନେଇଯାଉ ଯିବେ। ଗାଡ଼ିଟା ବୁଲାଏ। ମୁଁ ଦି ପ୍ରକାର ଭିଡ଼ିଓ ପକଉଛି ଗୋଟେ ମିନି ବ୍ଲଗ୍ ପକଉଛି ସର୍ଟରେ ଆଉ ଲଙ୍ଗ୍ ଭିଡ଼ିଓ ପକଉଛି। ତ ମିନି ବ୍ଲଗ ରେ ଯାହା ଯେମିତିକା ଯାଉଛି ଭିଉ ଯାଉଛି ଲାଇକ୍ ବି ଉଠୁଛି ସବସ୍କ୍ରାଇବ୍ ବି ଯାହା ବଢ଼ୁଛି। କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଭାଇ ହଉ ହିଁ ନାହିଁ ତ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି କି କିଛି ପ୍ରୋବ୍ଲେମ୍ ହେଉଛି ତ ସେଇଟା ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ତାହେଲେ ଆମେ ସେଇଟାକୁ ସୁଧାରି ପାରିବୁ। ତ ଆପଣମାନେ ଯଦି କିଛି ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ କମେଣ୍ଟ କରିକି ନିହାତି ଜଣେଇବେ ଦେଲେ ଆମେ ସେଇ ହିସାବରେ ଭିଡ଼ିଓ ବନେଇବୁ ଆଉ ମାନେ ଭାଇ ଦରିଆ ପାଖକୁ ତମେ ଭାବୁଛ ଯେ ଖରାଳିଆ ଦରିଆ ପାଖକୁ ଏକା ପଳେଇଆସୁଛନ୍ତି। ଭାଇ ଘର ପାଖରେ ରହିଲାର ମାନେ ଭଲ ଲାଗୁନି ବୁଝିଲ ନା ଆଉ ମାନେ ଏ ପାଖ ଲୋକ ଭାବୁଥିବେ ଯେ ଯେଇଠି ଗହଳି ଥିବ ଇଏ ଥିବ ସେ ସବୁ ଜାଗା ଭଲ। କିନ୍ତୁ ଆମେ ସେଇ ସବୁ ଜାଗାରେ ରହିଲା ଆମକୁ ମାନେ ଫାଙ୍କା ଜାଗା ଶାନ୍ତ ଜାଗା ଭଲ ଲାଗୁଛି। ସେଥିପାଇଁ ମାନେ ଏଠିକି ଆସିଲା ପରେ ମାନେ ଗୋଟେ କିଛି ନା ଗାଡ଼ି ସାଉଣ୍ଡ ନା ଏଟା ସେଟା ନା ବେଶୀ ଲୋକ ପୁରା ଶାନ୍ତ ଜାଗା। ସେଇଥିପାଇଁ ଆମେ ଯେତେବେଳେ ସେତେବେଳେ ପଳେଇ ଆସୁଛୁ ଏଠି ଧରିବାକୁ ଆମେ ଦି ଜଣ ଆସେ ଏଠି କେହି ଆସିନାହାନ୍ତି ଦି ଜଣ ଆଉ ଜଣକୁ ଫୋନ୍ ମାରିଥିଲେ ସିଏ ତାର ଆସିଲାନି ସିଏ ଯାଇଛି ଅଲଗା ଜାଗାକୁ ସିଏ ଆସିଲାନି ଆମେ ଦି ଜଣ ପଳେଇ ଆସିଛେ। ଟ୍ରାକ୍ଟର ଗୋଟେ ନେଇକି ଯାଉଛି ଟାଣିବା ଲୋକ ନାହାନ୍ତି ନା ସେଥିପାଇଁ ଟ୍ରାକ୍ଟର ରେ ଟାଣିକି ନେଇଯାଉଛନ୍ତି। ଏ ପୁରା ଏତେ ବାଟରୁ ଟାଣି ଟାଣି ପୁରା ପାଣି ପାଖ ଯା ନେଇଯିବେ ପାଖକୁ ଯାଇକି ଚାଲନ୍ତୁ ଦେଖଉଛି। ମାନେ ପାଖ ଧରି ପାରିଲାନି କିନ୍ତୁ ସେ ପାଣି ପାଖ ଧରିଗଲା। ଏମିତି ଲୋକ ଯେତେବେଳେ ନଥାନ୍ତି ତ ଏମିତି ମାନେ ଡଙ୍ଗାକୁ ଏମିତିକା ଟାଣିକି ନେଇକି ପାଣି ପାଖରେ ଛାଡଯାଏ। ଏଟା କେତେ ପାଣି ଭିତରକୁ ଯାଉଛି ଦେଖନ୍ତୁ। ସେଇଠି ଖୋଲିକି ଆସିବେ ବୋଧେ ରିଟର୍ନ ଆଉ। ଆଜିକାର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏଇଠି ରହୁଛେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ରହୁଛି ଜୟ ଜଗନ୍ନାଥ।